ସାଙ୍ଗମାନେ ଜୟଜଗନ୍ନାଥ ସାଙ୍ଗମାନେ, ଆଉ ଆଜି ତ ସେଇ ଯେଉଁ କାଲି ଯେଉଁ ଭିଡ଼ିଓଟା ଯାଇଥିଲା ସନ୍ଡେର, ତାପରେ ମୁଁ କହିଥିଲି ଯେ ଚ୍ୟାଲେଞ୍ଜ ଭିଡ଼ିଓ ହେବ, ତ ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ଆମେ ପୁରା ରେଡ଼ି ହେଲୁଣି। ତାପରେ ମୁଁ କଙ୍ଗ ବାଢ଼ିଛି, ତାକୁ ମୁଁ ଦେଖାଇ ଦେଉଛି। କଙ୍ଗ ବଢ଼ା ହେଇଥିଲା, ଯେମିତିକି ଭାତ, ଗରମ ଭାତ, ଆଳୁ ଭଜା, ଶୁଖୁଆ ଆଉ କାଞ୍ଜି, ଆଉ ଏଇ ଚିକେନଟା ଆକ୍ଚୁଆଲି ଭାଉଜ ଦେଇଛନ୍ତି। ଚିକେନ ବି ଭାଉଜ ଦେଇଥିଲେ, ତ ସେଇଥିରେ ମିଶାଇ ଦେଇଛି। ଖାଇବୁ ଯେହେତୁ ମାନେ ତାକୁ ଚ୍ୟାଲେଞ୍ଜରେ ବି ନେଇଯିବା, ଆଉ ଏୟା ତ ଏବେ ଖାଇବୁ, ସିଏ ଆସୁଛନ୍ତି ଖାଇବୁ। ଚ୍ୟାଲେଞ୍ଜ ତ ସେମିତି ସେମିତି ଆମେ ନର୍ମାଲ କରିବା କଥା କରୁଛୁ, ଖାଇକି ଟିକେ ଚ୍ୟାଲେଞ୍ଜ କରିବା କଥା, କିଏ ଫାଷ୍ଟ ଖାଇବ ଏତିକି ଆଉ। ଚାଲ ତ ଚ୍ୟାଲେଞ୍ଜ ଭିଡ଼ିଓ ଆମର ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର ଚ୍ୟାଲେଞ୍ଜ ଭିଡ଼ିଓ ସ୍ୱାମୀ ସ୍ତ୍ରୀଙ୍କ। ପୁଅ ଆକ୍ଚୁଆଲି ନାହିଁ, କାରଣ ପୁଅ ଯାଇଛି ଭାଉଜଙ୍କ ଘରକୁ, ତାଙ୍କ ଘରେ ସେ ଆଜି ଖାଇବା ପିଇବା ତାର ସବୁ ତାଙ୍କ ଘର, ତେଣୁକରି ଏଲାକୁ ଆମେ କରିବୁ। ଆମର ଆଜି ହେଇଛି କାଞ୍ଜି ଭାତ, କାଞ୍ଜି ଆଉ ଭାତ, କାଞ୍ଜି, ଆଳୁ ଭଜା, ଶୁଖୁଆ ଭଜା ଆଉ ଭାଉଜ ଭଜା, ଓଡ଼ିଶା ଘର ଭାଉଜ ଦେଇଥିବା ଚିକେନ। ତ ଷ୍ଟାର୍ଟ କରିବା, 1 2 3 4 ଷ୍ଟାର୍ଟ। ଓକେ, ତମକୁ ଭାତ ମୋ ଭଳିଆ ଦେଇଛି, ମୋତେ ଭାତ ମାଗିବ। ଓକେ ଷ୍ଟାର୍ଟ, କ'ଣ ଯେମିତି ଟେଷ୍ଟ ହେଇଛି ମୋତେ କହିବ। ଟିକେ ଏପଟୁ କରିଦେବୁ, ସୁବିଧା ହବ। କାଞ୍ଜିଟା ବଢ଼ିଆ ଲାଗିଛି, ତା ମଧ୍ୟରେ ମୁଢ଼ା ବଢ଼ିଛି, ଖାରୁ ଖରାପ କରିଛି। ବହୁତ ପୌଷ୍ଟିକ କାଞ୍ଜିଟା, ତେଲ ମସଲା ତ ଏଥିରେ ନାହିଁ, ସୋରିଷରେ ଟିକେ ରସୁଣ, ତାପରେ ପରିବା ଶାଗରେ ହେଇଛି, ମୂଳା ଶାଗ ପରିବା ଆଉ ଇଏ ଡାଲି ପଡ଼ିଛି, ତେଣୁ ପେଟ ପାଇଁ ଭଲ। ଶୁଖୁଆଟା କୋଉ ଶୁଖୁଆ ପଥର ମୁଣ୍ଡ ଭଲ ଲାଗୁଛି, ଲୁଣ ଟିକେ କମ ଅଛି, ଭଲ ଲାଗୁଛି। ଶୁଖୁଆ କାହିଁକି ଇଚ୍ଛା ହେଲା ମାଛ ଭାଷା ଆଣିନ? ଆଣିନି ଆଉ, ସବୁବେଳେ ତ ମାଛ ମାଂସ ଅଣ୍ଡା ସବୁ ଖିଆ ହେଉଛି, ଶୁଖୁଆ କରିଦେବା। ଚୁନା ମାଛ ମିକ୍ସ କରୁଛି ବା, ଚୁନା ମାଛ ଭଜା କି ଚୁନା ମାଛ ରାଇ, ସମସ୍ତେ ଜାଣିଛନ୍ତି ତମକୁ ଚୁନା ମାଛ ବହୁତ ପସନ୍ଦ। ସୁନା ମାଛଟା ଟିକେ ଚାଖଣା ଭଳିଆ ରହିଲେ ଭଲ,
କ୍ୟାଲସିୟମ ଭିଟାମିନ୍ ଏ ଅଛି ଆଖି ପାଇଁ ଭଲ ବେପାର ଟେଷ୍ଟି ବି ଭଲ କଥା କିନ୍ତୁ ମୁଁ ଆଗୁଆ ଆଗ ଖାଇ ଦେଉଥିଲେ ଗିଳି ଦେଲା ତା ସ୍ୱାଦ କିଛି ଜଣା ପଡ଼ିବନି ମୂଳା ସିଜିନ୍ ରେ ମୂଳା ଖାଇବା କଥା ଆଉ ମୋର ସମସ୍ତେ ତମ କଣ ଛଡ଼ିଗଲାଣି ଯେ ଭାତ କମ୍ ଖାଇଥିଲି ଯେତିକି ହେଇଥିଲା ସେଥିରେ ଚ୍ୟାଲେଞ୍ଜ ହେଉଛି ସବୁ ଜିନିଷ ସରିବ ହେଲେ କମ୍ପିଟିସନ ରେ ଫାଷ୍ଟ ହବ ଜାଣିଛି ତମେ ଫାଷ୍ଟ ଖାଇଦେଲ କି
ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଯେମିତି କରିଦେବେ। ପାଇଲି ବେଟା।